ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ସେଇ ଠାକୁରଙ୍କ ଉପରେ ମୁଁ କହୁଛି। ମୁଁ ଡକ୍ଟର ପ୍ରତିଭା ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଉଦ୍ଭିଦ ବିଜ୍ଞାନ ବିଭାଗ। ମୋ କହିବା କଥା ହେଲା ଯେ ପୂର୍ବ କାଳରେ ଆମର ଯେଉଁ ପଞ୍ଚସଖା ଥିଲେ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଇତ୍ୟାଦି ସବୁ ଯେଉଁ ଥିଲେ, ସେମାନେ ବିଭିନ୍ନ ଭାଗର ସବୁ ନେଇକରି, ଆଧ୍ୟାତ୍ମିକ ଭାଗ ବିଭିନ୍ନ ପ୍ରକାର ନେଇକରି ସବୁ ସେମାନେ କାର୍ଯ୍ୟ କରୁଥିଲେ। ସେମାନେ ସତରେ ଥିଲେ, 500-600 ବର୍ଷ ତଳେ ଥିଲେ ସେମାନେ। ମାନେ ଏଇଟା ନିରାଟ ସତ୍ୟ କଥା। ସେତେବେଳେ ଗୋଟେ କଥା ମୁଁ ଯାହା ଶୁଣିଛି ବିଭିନ୍ନ କ୍ଷେତ୍ରରେ ବା ପୁରାଣ ଆଦିରୁ ପଢ଼ୁଛି, ବଳରାମ ଦାସ ଆଦି ସବୁ ସେଇ ଆମର ପଞ୍ଚସଖାମାନଙ୍କ ଭିତରୁ ଭକ୍ତମାନେ ଯେଉଁମାନେ ନିବିଡ଼ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମାନେ ଚଳପ୍ରଚଳ କରନ୍ତି, ପ୍ରକୃତରେ ପ୍ରତ୍ୟକ୍ଷରେ ସେମାନେ ଚଳପ୍ରଚଳ କରୁଥିଲେ। ବଳରାମ ଦାସ କ'ଣ କେଉଁଠୁ ଗୋଟେ ପଣସ ନେଇ ଆସିଲେ, ସେଠୁ ତାଙ୍କୁ ଚୋର ବୋଲି ଧରା ହେଇକରି ଜେଲରେ ବସା ହେଲା। ସେଠୁ ଜଗନ୍ନାଥ ନିଜେ କେମିତି ସ୍ୱପ୍ନରେ ସାକ୍ଷୀ ଦେଲେ, ଏଇଭଳି ଭାବରେ କଥା ସବୁ କଥିତ ଅଛି। ସେମାନଙ୍କ କଥା ତ ଆମେ ଆଡ଼େଇ ଦେଇପାରିବାନି। ବହୁତ ପୁରୁଣା କଥା ଯେଉଁଗୁଡ଼ା ମାନେ ଅତି ପୁରୁଣା 10,000 ବର୍ଷ ତଳର କଥା କି କ'ଣ, ତାକୁ ହୁଏତ ଆମେ ମାନି ନପାରିବା ଯେ ସେଇଟା ସତ ମିଛ ବୋଲି ଭାବିବା, କିନ୍ତୁ ଏଇଟା ନିରାଟ ସତ୍ୟ। ତେଣୁ ଠାକୁରଙ୍କର ଯେଉଁ ଆମର ଅବସ୍ଥିତି ପୃଥିବୀ ପୃଷ୍ଠରେ, ଆମ ଓଡ଼ିଶା ପୃଥିବୀ ପୃଷ୍ଠରେ, ବିଶ୍ୱରେ, ଆଉ ଆମ ଓଡ଼ିଶା ଭୂମିରେ ସେ ପୂଜା ପାଉଛନ୍ତି, ସେଇଟା ନିରାଟ ସତ୍ୟ କଥା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାହାଙ୍କୁ ମାନିବା ପାଇଁ ଅନୁରୋଧ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ